କ'ଣ ଭାରତ ନେଇପାରିବ 2016ର ପ୍ରତିଶୋଧ, ନା ପୁଣି ଥରେ ୱେଷ୍ଟଇଣ୍ଡିଜ୍ ସାଜିବ ଟିମ୍ ଇଣ୍ଡିଆ ପାଇଁ କଣ୍ଟା? ମାର୍ଚ୍ଚ 1 ତାରିଖରେ ହେବାକୁ ଯାଉଛି କ୍ରିକେଟ ଦୁନିଆର ସବୁଠାରୁ ବଡ଼ ଟକ୍କର। ସେମିଫାଇନାଲ ଟିକେଟ୍ ପାଇଁ ଭାରତକୁ ଏହି ମ୍ୟାଚ୍ ଜିତିବା ନିହାତି ଜରୁରୀ। କିନ୍ତୁ ଆପଣ ଜାଣନ୍ତି କି, ବିଶ୍ୱକପ୍ ଇତିହାସରେ ୱେଷ୍ଟଇଣ୍ଡିଜ୍ ସବୁବେଳେ ଭାରତକୁ ଅସୁବିଧାରେ ପକାଇଛି? ଯଦି ଆମେ ଦୁଇ ଦଳର ଟି-20 ଇତିହାସ ଦେଖିବା, ତେବେ ପଲା ଭାରତର ଭାରି ରହିଛି। ମୋଟ ମ୍ୟାଚ୍ 30 ଭାରତ ବିଜୟୀ, 19 ୱେଷ୍ଟଇଣ୍ଡିଜ୍ ବିଜୟୀ, 10 ଫଳାଫଳ ବିହୀନ, ଏକ। କିନ୍ତୁ କାହାଣୀ ପୁରା ବଦଳିଯାଏ ଯେତେବେଳେ କଥା ଆସେ ଟି-20 ବିଶ୍ୱକପର। ବିଶ୍ୱକପରେ ଏହି ଦୁଇ ଦଳ ଚାରିଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରୁ ୱେଷ୍ଟଇଣ୍ଡିଜ୍ ତିନିଟି ଜିତିଥିବା ବେଳେ ଭାରତ ମାତ୍ର ଏକଟି ଜିତିବାରେ ସଫଳ ହୋଇଛି। 2009 ଲର୍ଡସ, ଭାରତ 153 ରନ୍ କରିଥିଲେ ମଧ୍ୟ ଡ୍ୱେନ୍ ବ୍ରାଭୋଙ୍କ ବିସ୍ଫୋରକ 66 ରନ୍ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲା। 2010 ବ୍ରିଜଟାଉନ୍, କ୍ରିସିଙ୍କ 98 ରନର ଧୁଆଁଧାର ବ୍ୟାଟିଂ ଆଗରେ ଭାରତୀୟ ବୋଲର ଆତ୍ମସମର୍ପଣ କରିଥିଲେ। ଭାରତ 14 ରନରେ ମ୍ୟାଚ୍ ହାରିଥିଲା। 2016 ମୁମ୍ବାଇ ସେମିଫାଇନାଲ, ଏହି ପରାଜୟକୁ କେହି ଭୁଲି ପାରିବେ ନାହିଁ। ବିରାଟଙ୍କ 89 ରନ୍ ସତ୍ତ୍ୱେ ଲେଣ୍ଡେଲ ସିମେନ୍ସଙ୍କ 82 ରନ୍ ଭାରତର ବିଶ୍ୱକପ୍ ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। ତିନି, ଭାରତର ଏକମାତ୍ର ସଫଳତା, 2014। 2014 ମିରପୁରରେ ଭାରତ ପ୍ରଥମ ଥର ପାଇଁ ୱେଷ୍ଟଇଣ୍ଡିଜକୁ ବିଶ୍ୱକପରେ ହରାଇଥିଲା। ବିରାଟ କୋହଲିଙ୍କ 54 ରନ୍ ବଳରେ ଭାରତ ଶେଷ ଓଭରରେ ଏହି ବିଜୟ ହାସଲ କରିଥିଲା। ସୁପର 8ର ଏହି ମୁକାବିଲା ଭାରତ ପାଇଁ କର ବା ମର ପରିସ୍ଥିତି। ଗୋଟିଏ ପଟେ ରୋହିତ ବିରାଟଙ୍କ ଅଭିଜ୍ଞତା ଓ ଅନ୍ୟପଟେ ୱେଷ୍ଟଇଣ୍ଡିଜର ପାୱାର ହିଟିଂ। ଆପଣଙ୍କୁ କ'ଣ ଲାଗୁଛି, ଏଥର ମାର୍ଚ୍ଚ 1ରେ କିଏ ମାରିବ ବାଜି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ କ୍ରିକେଟର ସମସ୍ତଙ୍କ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।